ବର୍ତ୍ତମାନ ଭାରତର କେଉଁ ପଦବୀରେ କିଏ ଅଛନ୍ତି? ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ? ଉତ୍ତର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ? ଉତ୍ତର ଶ୍ରୀ ଜଗଦୀପ ଧନଖଡ଼। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଶ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ? ଉତ୍ତର ଶ୍ରୀମତୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ? ଉତ୍ତର ଶ୍ରୀ ଅମିତ ଶାହା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତ ଲୋକସଭାର ବାଚସ୍ପତି କିଏ? ଉତ୍ତର ଶ୍ରୀ ଓମ୍ ବିର୍ଲା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? ଉତ୍ତର ବି ଆର୍ ଗାଭାଇ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ମୁଖ୍ୟ ସୂଚନା ଆୟୁକ୍ତ କିଏ? ଉତ୍ତର ଶ୍ରୀ ହୀରାଲାଲ ସାମରିଆ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ? ଉତ୍ତର ଜ୍ଞାନେଶ କୁମାର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ରେଳ ମନ୍ତ୍ରୀ କିଏ? ଉତ୍ତର ଶ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ? ଉତ୍ତର ଶ୍ରୀ ଏସ୍ ଜୟଶଙ୍କର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରୀ କିଏ? ଉତ୍ତର ଶ୍ରୀ ଜି ପି ନଡ୍ଡା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଶିକ୍ଷା ମନ୍ତ୍ରୀ କିଏ? ଉତ୍ତର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର କୃଷି ମନ୍ତ୍ରୀ କିଏ? ଉତ୍ତର ଶ୍ରୀ ଶିବରାଜ ସିଂ ଚୌହାନ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ? ଉତ୍ତର ଶ୍ରୀ ରାଜନାଥ ସିଂ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ୟୁପିଏସିର ଚେୟାରମ୍ୟାନ୍ କିଏ? ଉତ୍ତର ଶ୍ରୀ ଅଜୟ କୁମାର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା କିଏ? ଉତ୍ତର ଶ୍ରୀ ଅଜିତ ଡୋଭାଲ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଅର୍ଥ ସଚିବ କିଏ? ଉତ୍ତର ଅଜୟ ସେଠ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଗୃହ ସଚିବ କିଏ? ଉତ୍ତର ଶ୍ରୀ ଗୋବିନ୍ଦ ମୋହନ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର କ୍ୟାବିନେଟ ସଚିବ କିଏ? ଉତ୍ତର ଡକ୍ଟର ଟି ଭି ସୋମନାଥ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ବୈଦେଶିକ ସଚିବ କିଏ? ଉତ୍ତର ଶ୍ରୀ ବିକ୍ରମ ମିଶ୍ରି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଇସ୍ରୋର ନିର୍ଦ୍ଦେଶକ କିଏ? ଉତ୍ତର ଡି ଭି ନାରାୟଣନ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ବିସିସିଆଇର ସଭାପତି କିଏ? ଉତ୍ତର ଶ୍ରୀ ରୋଜର ବିନି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ବିସିସିଆଇର ସେକ୍ରେଟାରୀ କିଏ? ଉତ୍ତର ଦେବଜିତ ସାଇକିଆ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ସିବିଆଇର ସାଧାରଣ ନିର୍ଦ୍ଦେଶକ କିଏ? ଉତ୍ତର ଶ୍ରୀ ପ୍ରବୀଣ ସୁଦ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ସିଆରପିଏଫର ନିର୍ଦ୍ଦେଶକ କିଏ? ଉତ୍ତର ଜ୍ଞାନେନ୍ଦ୍ର ପ୍ରତାପ ସିଂ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଏସବିଆଇର ଚେୟାରମ୍ୟାନ୍ କିଏ? ଉତ୍ତର ଶ୍ରୀ ଚଲ୍ଲା ଶ୍ରୀନିବାସୁଲୁ ସେଠୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।